ମନ୍ତ୍ରୀଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଓ କାଜିଆ ହାଟଠାରେ ନୂତନ ମାର୍କେଟ ଗୃହର ଶୁଭ ଉଦ୍ଘାଟନ। ଆଜି ଅପରାହ୍ନ 4 ଘଣ୍ଟିକାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବନ୍ଧକାଟିଆ ପଞ୍ଚାୟତରେ ମହିଳା ଗୋଷ୍ଠୀର ସମୀକ୍ଷା ବୈଠକ, ହେଲ୍ଥ କାର୍ଡ ବଣ୍ଟନ ସହିତ ନିଶ୍ଚିନ୍ତକୋଇଲି ବ୍ଲକର ଜୟରାମପୁର ପଞ୍ଚାୟତର କଜିଆ ହାଟଠାରେ ନୂତନ ହାଟଗୃହ ଶୁଭ ଉଦ୍ଘାଟନ କରାଯାଇଛି। ପ୍ରକାଶ ଥାଉ କି, ମାନ୍ୟବର ମନ୍ତ୍ରୀଙ୍କ ଗସ୍ତ ସମୟରେ ଉଭୟ ଜଗନୀପୁର ଓ ଫୋଗଳ ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ କରାଯାଇଥିଲା। ଜ୍ଞାନରଞ୍ଜନ ରାଉତଙ୍କ ନେତୃତ୍ୱରେ ସନ୍ତୋଷ ପ୍ରଧାନ, ଜ୍ୟୋତିରଞ୍ଜନ ସିଂ, ପ୍ରଫୁଲ୍ଲ ଦଳାଇ, ମନୋଜ ଦାସ, ନିତ୍ୟାନନ୍ଦ ସ୍ୱାଇଁ, ମିହିର ମହାପାତ୍ର, ସତ୍ୟଜିତ ମହାପାତ୍ରଙ୍କ ସହିତ ସରପଞ୍ଚ ତିଳୋତ୍ତମା ରାଉତ ଓ ମହିଳା ଗୋଷ୍ଠୀର ସଦସ୍ୟ ମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ଫଗଳ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ନୃସିଂହ ମିଶ୍ର, ବୈଷ୍ଣବ ସାମଲ, ସୁରେନ୍ଦ୍ର ନିହାଣ, ହିମାଂଶୁ ପୃଷ୍ଟି, ରଞ୍ଜନ ସାମଲ ଝାରପଡ଼ା ନିକଟରେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଶେଷରେ ମନ୍ତ୍ରୀ ମହୋଦୟ ଏକ ବିରାଟ ରାଲି ଯୋଗେ କଜିଆ ହାଟ ପ୍ରାଙ୍ଗଣରେ ପହଞ୍ଚିବା ସହିତ ନୂତନ ହାଟ ଗୃହକୁ ଉଦ୍ଘାଟନ କରିଥିଲେ ଓ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଥାଉ କି, ମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଅଶୋକ କୁମାର ଓଝା, ଜୟରାମପୁର ସରପଞ୍ଚ ପ୍ରାଣକୃଷ୍ଣ ସେଠୀ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଶରତଚନ୍ଦ୍ର ସାହୁ ମାନ୍ୟବର ମନ୍ତ୍ରୀଙ୍କ ଗସ୍ତକୁ ଏକ ସଫଳ ରୂପାୟନ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।